ପିନ୍ଧା ପୋକ ହେଉଛି ବାଇଗଣର ମୁଖ୍ୟ ପୋକ। ବାଇଗଣ ଚାଷ ହେଉଥିବା ସବୁ ଜାଗାରେ ଏଇ କାଣ୍ଡପିନ୍ଧା ପୋକ ଲାଗେ। ଗଙ୍ଗା ଭାଇ, ମୋ ବାଇଗଣ ବାଡ଼ିରେ କାଣ୍ଡପିନ୍ଧା ଲାଗିଛି କି? ଆସ ଟିକେ ଦେଖି ଆସିବା। ଓହୋ, ଚାଲିଯିବା ଦେଖି ଆସିବା। ତୋ ବିଲରୁ ବି ଏଗୁଡ଼ା ସବୁ କାଣ୍ଡପିନ୍ଧା ପୋକ ଲାଗିଛି? ତାହେଲେ କ'ଣ କରିବା ଭାଇ? ଏ କାଣ୍ଡପିନ୍ଧା ପୋକଟି ଗଛର କଣିଆ ଜଡ଼କୁ କଣା କରିକି ତା ଦେହରେ ଷଡ଼ଙ୍ଗ କରିଦିଏ, ଯାହାଫଳରେ ଗଛର ଅଗ ଏବଂ କଣିଆ ଡାଳ ସବୁ ଝାଉଁଳି ପଡ଼େ। ଅବସ୍ଥାରେ ଏହି ପୋକର ଶୁକଟି ଫଳର ଡେମ୍ଫ ତଳେ କଣା କରିକି ପଶେ ଏବଂ ତା ଭିତରେ ରହି ଓ ମଳତ୍ୟାଗ କରେ, ଏବଂ ଯାହାଫଳରେ ବାୟୁଟି ଖାଇ ହୁଏ ନାହିଁ। ବେଳେବେଳେ ଏହି ପୋକର ଶୁକ ଦ୍ୱାରା ପତ୍ର, କଢ଼, ଫୁଲ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, କାଣ୍ଡବିନ୍ଧା ପୋକ ବାଇଗଣ ଫସଲରେ ଲାଗିଲେ ଚିହ୍ନିବା କେମିତି? ଉତ୍ତର, ସୁସ୍ଥ ଓ କଅଁଳିଆ ଅଗଡ଼ାଳ ଝାଉଁଳି ପଡ଼ିବା ଦେଖିଲେ ଜାଣିବା। ଟିମକା ଭାଇ, ଏଇ ଏଇ ପୋକ ଲାଗିଲେ କେମିତି ବଞ୍ଚାଇବା? ଆକ୍ରାନ୍ତ ଡାଳ ଆଉ ଫଳକୁ କାଟିକି ପୋତିଦେବା କିମ୍ବା ପୋଡ଼ିକି ନଷ୍ଟ କରିଦେବା ଉଚିତ। ଅଣ୍ଡ୍ରା ପୋଡ଼ିକୁ ନିୟନ୍ତ୍ରଣ କରିବାକୁ ହେଲେ ଏକର ପ୍ରତି 10-15 ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା ଉଚିତ। ଭାଇ, ଯଦି ଜୋରସୋରରେ ପୋକ ଲାଗିଥିବେ କିସ କରିବା? ଯଦି 20 ଗଛ ମଧ୍ୟରୁ ଗୋଟେ କିମ୍ବା ତାଠୁ ଅଧିକ ଗଛରେ ପୋକ ଲାଗିଥାଏ ତାହେଲେ 5 ମିଲି ନିମ୍ବ ତେଲ 1 ଲିଟର ପାଣିରେ ଗୋଳି 10-15 ଅନ୍ତରରେ ସ୍ପ୍ରେ କରିବା ଉଚିତ। ଆପଣମାନଙ୍କ ପାଇଁ ପ୍ରଶ୍ନ, ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକକୁ କିପରି ପରିଚାଳନା କରି? ଉତ୍ତର, 1, ଆକ୍ରାନ୍ତ ଡାଳ ଓ ଫଳକୁ କାଟି ଶୁକଟିକୁ ନଷ୍ଟ କରିଦେବା ଉଚିତ। 2, ଅଣ୍ଡିରା ପୋକକୁ ନିୟନ୍ତ୍ରଣ କରିବାକୁ ଏକର ପ୍ରତି 10-15 ସଙ୍ଗ ଆକର୍ଷକ ଯନ୍ତା ବସାଇବା ଦରକାର। 3, 20 ଗଛ ମଧ୍ୟରୁ ଯଦି ଗୋଟିଏ ଗଛ କିମ୍ବା ତାଠାରୁ ଅଧିକ ଗଛରେ ପୋକ ଲାଗିଥାଏ ତାହେଲେ ନିମ୍ବ ତେଲ 5 ମିଲିଲିଟର 1 ଲିଟର ପାଣିରେ ଗୋଳାଇ 10-15 ଅନ୍ତରରେ ସିଞ୍ଚନ କରିବା ଦରକାର। ଟିଙ୍କା ଭାଇ, କୀଟନାଶକ ଔଷଧ କିଛି ନାହିଁ କି? ଅଛି, ଏଥିପାଇଁ କ୍ଲୋରୋଫାଇରିଫସ୍ ଓ ସାଇପ୍ରୋମେଥ୍ରିନ୍କୁ 1 ଲିଟର ପାଣିରେ 2 ମିଲି ଏକତ୍ର ମିଶାଇ 10-15 ଅନ୍ତରରେ ସ୍ପ୍ରେ କରିବା, କିମ୍ବା ଲାମ୍ଡା ସାଇ ହାଲିଥ୍ରିନ୍ 1 ମିଲି 1 ଲିଟର ପାଣିରେ ଗୋଳେଇ ସ୍ପ୍ରେ କରିବା। ଆଉ ଗୋଟେ ଭଲ ଔଷଧ ଅଛି ଟ୍ରାଇଜୋଫସ୍, 2 ମିଲି 1 ଲିଟର ପାଣିରେ ଗୋଳେଇ 10-15 ଅନ୍ତରରେ ସ୍ପ୍ରେ କଲେ ଏଇ କାଣ୍ଡବିନ୍ଧା ପୋକ ସବୁ ନଷ୍ଟ ହୋଇଯିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଏହି ପୋକକୁ ନିୟନ୍ତ୍ରଣ କରିବାକୁ କେଉଁ ରାସାୟନିକ ଔଷଧ ବ୍ୟବହାର କରିବା ଦରକାର? ଉତ୍ତର, କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ ମିଶ୍ରିତ କୀଟନାଶକ 2 ମିଲିଲିଟର କିମ୍ବା ଲାମ୍ବଡ଼ା ସାଇ ହାଲେଥ୍ରିନ୍ 1 ମିଲିଲିଟର କିମ୍ବା ଟ୍ରାଇଜୋଫସ୍ 2 ମିଲିଲିଟର 1 ଲିଟର ପାଣିରେ ଗୋଳାଇ 10-15 ଅନ୍ତରରେ ସିଞ୍ଚନ କରିବା ଦରକାର।